ଗାଁରେ ତ ଆମେ କୌଣସି ଦିନ ଆଗରୁ ଦେଖିନି, ଏଇଟା କ'ଣ ତିଆରି ଚାଲିଛି? ପିଲିପି ତରଫ ପିଜି ମା ମାନଙ୍କୁ ଟ୍ରେନିଂ ଦିଆ ହେଉଛି। ଆଚ୍ଛା, ତେବେ ମମତା ମ୍ୟାଡ଼ାମ ଆସିଛନ୍ତି, ତାକୁ ଯାଇ ପଚାରି ଦେଖିବା। ଦିଦି ମାନେ ଭଲ ଅଛନ୍ତି ତ? ଆପଣ ମାନେ ସମସ୍ତେ ଖାଇପିଇ ଆସିଛନ୍ତି? ଗତ ବୈଠକରେ ଆମେ ପିଜିରେ ସଭାନେତ୍ରୀ ଆଉ ସମ୍ପାଦିକାଙ୍କର ବିଷୟରେ ବୁଝାଇଥିଲେ, ଆପଣ ମାନେ ସମସ୍ତେ ବୁଝିଛନ୍ତି ତ? ଗତ ବୈଠକରେ ଆପଣ କ'ଣ ବୁଝିଛନ୍ତି କହିଲେ ଦିଦି? ଗତ ବୈଠକରେ ମ୍ୟାଡ଼ାମ ଆମକୁ ବୁଝାଇଥିଲେ, ସମ୍ପାଦିକା କୋଷାଧ୍ୟକ୍ଷ ଆଉ ସଭାନେତ୍ରୀ ବିଷୟରେ ବୁଝାଇଥିଲେ ପିଜି ବିଷୟରେ। ଆଜି ଆମକୁ ଆଉ ଟିକେ ନୂଆ ବୁଝିବାକୁ ଆମେ ଚାହୁଁଛେ, ଆମକୁ ବୁଝାନ୍ତୁ କମିଟି ବିଷୟରେ। ଦିଦି ଆପଣ ତ ବଢ଼ିଆ କହିଲେ, ସଭାନେତ୍ରୀ ଆଉ ସମ୍ପାଦିକା କୋଷାଧ୍ୟକ୍ଷା ପିଜିରେ କ'ଣ କରିବେ ବୁଝିଛନ୍ତି। ଆଜି ଆମେ କାର୍ଯ୍ୟକାରୀ କମିଟି ଓ ଉପକମିଟି ବିଷୟରେ ସମସ୍ତେ ବୁଝିବା। ସେଠି ସବାଇ ଘାସର କାମ ଚାଲିଛି, ଦିଦି କ'ଣ ଆମକୁ ବି ସେଇ କାମ ମିଳିପାରିବ? ଦିଦି ମାନେ ଆପଣଙ୍କୁ ଓପିଲିପୁରୁ ସବୁ ପ୍ରକାର ସୁବିଧା ମିଳିବ। ଆଜି ତ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ପିଜିର କାର୍ଯ୍ୟନିର୍ବାହୀ କମିଟି ଓ ଉପ କାର୍ଯ୍ୟନିର୍ବାହୀ କମିଟିର ଭୂମିକା କ'ଣ ଓ ପିଜି ଆମେ କେମିତି ପରିଚାଳନା କରିବା। ପିଜିର 10 ଜଣ ସଭ୍ୟାଙ୍କୁ ଆମେ ଭୋଟ୍ ଦ୍ୱାରା କିମ୍ବା ଚୟନ କରି କାର୍ଯ୍ୟନିର୍ବାହୀ କମିଟି ଗଠନ କରିବା। କାର୍ଯ୍ୟନିର୍ବାହୀ କମିଟି ପ୍ରତି ମାସରେ 2 ଥର ବୈଠକରେ ବସିବେ ଏବଂ ଏହି କାର୍ଯ୍ୟନିର୍ବାହୀ କମିଟି ବୈଠକରେ କ'ଣ ନିଷ୍ପତ୍ତି ନେବେ ଆଉ ତାଙ୍କର କ'ଣ କାମ ରହିବ ଏ ବିଷୟରେ ଆମେ ଭଲ ଭାବେ ଗୋଟିଏ ଗୋଟିଏ ଆଲୋଚନା କରିବା। ହଁ ହଁ ଦିଦି, ଏ କମିଟିର କ'ଣ କ'ଣ କାମ ଗୁଡ଼ିକ ଗୋଟେ ଗୋଟେ କରି କୁହନ୍ତୁ। କାର୍ଯ୍ୟକାରୀ କମିଟି ଉତ୍ପାଦକ ଗୋଷ୍ଠୀର ବୈଠକ ଆୟୋଜନ କରିବ। କାର୍ଯ୍ୟକାରୀ କମିଟି ଉତ୍ପାଦକ ଗୋଷ୍ଠୀର ବାର୍ଷିକ ଆୟ ବ୍ୟୟର ବିବରଣୀ ଅନୁମୋଦନ କରିବ ଓ ବଜେଟ୍ ପ୍ରସ୍ତୁତ କରିବ। ମହିଳାମାନେ ଯେପରି ନିଜର ଗୃହ କାମ ଦୈନନ୍ଦିନ ସୁପରିଚାଳନା କରିସାରି ପ୍ରଡ୍ୟୁସର ଗ୍ରୁପ୍ର କାମରେ ଭାଗ ନେଇପାରିବେ ସେ ବାବଦରେ କାର୍ଯ୍ୟକାରୀ କମିଟି ସମସ୍ତ ମହିଳାମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ସମ୍ପର୍କ ରକ୍ଷା କରିବେ ଏବଂ ସମସ୍ତଙ୍କୁ ନେଇ କାର୍ଯ୍ୟକୁ ଆଗେଇ ନେବେ। କାର୍ଯ୍ୟକାରୀ କମିଟି ହିତାଧିକାରୀମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଏକ୍ସପୋଜର ବା କ୍ଷେତ୍ର ପରିଦର୍ଶନ ତାଲିମ ମଧ୍ୟ ଦେବେ। କାର୍ଯ୍ୟକାରୀ କମିଟି ଅଟକଳ ପ୍ରସ୍ତୁତ କରିକି କିପରି ବ୍ୟବସାୟ ଆଗକୁ ବଢ଼ିବ ଏବଂ ଅଧିକା ଲୋଧା ମହିଳା ମାଆମାନେ ଏହି କାମରେ ଭାଗ ନେବେ ସେ ବିଷୟରେ କାର୍ଯ୍ୟକାରୀ କମିଟି ମଧ୍ୟ ଆଲୋଚନା କରି ସ୍ଥିର କରିବ। ଦିଦି କମିଟି ତ ସବୁ କରିବେ କହି ଆପଣ କହିଲେ, ତାହେଲେ ସଭାନେତ୍ରୀ ସଭାପତି ସମ୍ପାଦକ କ'ଣ କରିବେ? ଦିଦି ଆପଣ ସୁନ୍ଦର କଥାଟେ ପଚାରିଲେ, କାର୍ଯ୍ୟକାରୀ କମିଟିର ସଭାନେତ୍ରୀ ଆଉ ସମ୍ପାଦିକା ମଧ୍ୟ ମୁଖ୍ୟ ସଦସ୍ୟ ଅଟନ୍ତି, ତ ସେମାନେ ମଧ୍ୟ ଏଇ କାମକୁ ପରିଚାଳନା କରିବେ। ସବ୍ କମିଟିର କାର୍ଯ୍ୟକୁ ସରଳ କରାଇବ, ବଜାରରୁ କଞ୍ଚାମାଲ ସଂଗ୍ରହ କରିବ ଓ ବିକ୍ରି କରିବାରେ ସାହାଯ୍ୟ ମଧ୍ୟ କରିବ। ସମସ୍ତ ମହିଳାମାନଙ୍କର ସମ୍ମାନ ରକ୍ଷା କରି ସମସ୍ତଙ୍କ ମତାମତ ଗ୍ରହଣ କରିବ ଓ ସର୍ବସମ୍ମତିକ୍ରମେ ନିଷ୍ପତ୍ତିମାନ କାର୍ଯ୍ୟକାରୀ କମିଟି ଗ୍ରହଣ କରିବେ। ଦିଦି ଆମକୁ କେବେ ତାଲିମ ଦେବେ ଆଉ କେବେ ବୁଲେଇ ନେବେ? ବଢ଼ିଆ କଥା, ଆସନ୍ତା କାର୍ଯ୍ୟକାରୀ ବୈଠକରେ ଆମେ ପରିଭ୍ରମଣର ସ୍ଥାନ ପାଇଁ ଚୟନ କରିବା ଓ ପିଲିପି ତରଫରୁ ସହଯୋଗରେ ପିଜି ଗଠନ କରିବା ଏବଂ ଶିଖିବା ପାଇଁ ବାହାରକୁ ବୁଲିଯିବା। କାର୍ଯ୍ୟନିର୍ବାହୀ କମିଟିର ଦାୟିତ୍ୱ ଗୁଡ଼ିକ କ'ଣ? ଉତ୍ପାଦକ ଗୋଷ୍ଠୀର ବୈଠକ ଆୟୋଜନ କରିବା, ବାର୍ଷିକ ଆୟବ୍ୟୟ ବିବରଣୀକୁ ଅନୁମୋଦନ ଏବଂ ବଜେଟ୍ ତିଆରି କରିବା, ହିତାଧିକାରୀମାନଙ୍କୁ ତାଲିମ ଦେବା ଏବଂ ଅନ୍ୟ ସ୍ଥାନକୁ ବୁଲାଇ ନେବା।
ଅଟକଳ ପ୍ରସ୍ତୁତ କରି ବ୍ୟବସାୟକୁ ଆଗକୁ ନେବା ପାଇଁ ଆଲୋଚନା କରିବା। ଏବେ ଆମେ କାର୍ଯ୍ୟକାରୀ କମିଟି ବିଷୟରେ ବୁଝିଲେ। କାର୍ଯ୍ୟକାରୀ କମିଟିକୁ ଛାଡ଼ି ଆଉ ଦୁଇ ଗୋଟି ଉପକମିଟି ଅଛି। ପ୍ରଥମ ଉପକମିଟିର ନାମ ହେଲା କ୍ରୟ ଓ ମାର୍କେଟିଂ କମିଟି। କ୍ରୟ ଓ ମାର୍କେଟିଂ କମିଟି ବଜାରରୁ କଞ୍ଚାମାଲ ସଂଗ୍ରହ କରିବ ଏବଂ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବ। କାର୍ଯ୍ୟକାରୀ କମିଟିରେ କ୍ରୟ ଓ ବିକ୍ରୟ କମିଟି ହିତାଧିକାରୀମାନଙ୍କର ସୁବିଧା ଅସୁବିଧା ଏବଂ ଦକ୍ଷତା ବିଷୟରେ ମଧ୍ୟ ଆଲୋଚନା କରିବ। ହିତାଧିକାରୀମାନଙ୍କର ଦକ୍ଷତାକୁ ଅନୁଧ୍ୟାନ କରି ସେମାନଙ୍କୁ ତାଲିମ ଦେବ ଏବଂ ତାଲିମ ଅନୁଯାୟୀ ସେମାନଙ୍କୁ ଯେପରି ଗୁଣବତ୍ତାର ଜିନିଷ ତିଆରି କରିବେ ସେଥିପାଇଁ ମଧ୍ୟ କ୍ରୟ ଓ ମାର୍କେଟିଂ କମିଟି ଏ ବାବଦରେ ଭଲ ଭାବେ ସମସ୍ତଙ୍କୁ ବୁଝାଇବ। କ୍ରୟ ଓ ବଜାରୀକରଣ କମିଟିର କାମ କ'ଣ? କମିଟି ବଜାରରୁ କଞ୍ଚାମାଲ ସଂଗ୍ରହ କରିବ ଏବଂ ଜିନିଷଗୁଡ଼ିକୁ ବିକ୍ରି କରିବା ପାଇଁ ସହଯୋଗ କରିବ। ହିତାଧିକାରୀମାନଙ୍କ ଆବଶ୍ୟକତା ଅନୁଯାୟୀ ତାଲିମ ଦେବାର ବ୍ୟବସ୍ଥା କରିବ। ସଦସ୍ୟମାନେ କିପରି ଭଲ ମାନର ଜିନିଷ ପ୍ରସ୍ତୁତ କରିବେ ସେଥିପ୍ରତି ସଜାଗ ରହିବେ। ଯୋଜନା ଏବଂ ତଦାରଖ କମିଟିରେ ମଧ୍ୟ ପାଞ୍ଚ ଜଣ ସଦସ୍ୟ ରହିବେ। ଏହି କମିଟିରେ ଥିବା ପାଞ୍ଚ ଜଣ ସଦସ୍ୟଙ୍କୁ ଆପଣ ଭୋଟ ଦ୍ୱାରା କିମ୍ବା ଚୟନ କରି ବାଛିବେ। ତ ପ୍ରଥମେ ଏମାନେ ଉତ୍ପାଦିତ ଦ୍ରବ୍ୟର ଏକ ଷ୍ଟକ୍ ପ୍ରସ୍ତୁତ କରିବେ। ପ୍ରତି ଷ୍ଟକ୍କୁ ସାପ୍ତାହିକ ଅନୁସାରେ ଯାଞ୍ଚ କରିବେ ଏବଂ ବଜାରର ଚାହିଦାକୁ ଦେଖି କ୍ରୟ କରିବେ। ଠିକ୍ ମୂଲ୍ୟରେ ଯେମିତି ବଜାରରେ ବିକ୍ରି ହେଉଛି ତାକୁ ମଧ୍ୟ ତଦାରଖ କମିଟି ଦେଖିବ। ପ୍ରତି ହିତାଧିକାରୀ ଯେମିତି ତାର ଉପଯୁକ୍ତ ମୂଲ୍ୟ ପାଉଛି ତଦାରଖ କମିଟି ନିଜର ରେଜିଷ୍ଟର ମେଣ୍ଟେନ୍ କରି ଏସବୁ ଟେକ୍ନିକ୍ କଥା ଶୃଙ୍ଖଳିତ ଭାବରେ ଆୟର ହିସାବ ରଖିବ ଏବଂ ମାର୍କେଟ ସହିତ ଯୋଗାଯୋଗ ସ୍ଥାପନ କରି ଗୁଣବତ୍ତାର ଜିନିଷ ତିଆରି କରିବା ପାଇଁ ହିତାଧିକାରୀମାନଙ୍କୁ ପ୍ରବର୍ତ୍ତାଇବ। ବାରମ୍ବାର କୌଶଳ ଦକ୍ଷତା ଟ୍ରେନିଂ ଦେଇ ମାର୍କେଟିଂର ସ୍ଥିତିକୁ ଅନୁଭବ କରି ତଦାରଖ କମିଟି ବିଭିନ୍ନ ନୀତି ଓ ନିର୍ଦ୍ଧାରଣ ପ୍ରସ୍ତୁତ କରିବ। ଦିଦି, ଆମେ ଯେଉଁ ଜିନିଷ ତିଆରି କରୁଛେ କେଉଁଠି ବିକ୍ରି କରିବା, ଆଉ ବିକ୍ରି କରିବା ପରେ ଆମର ରୋଜଗାର ବଢ଼ିବ ତ? ଆପଣଙ୍କ ଜିନିଷ କ୍ରୟ କମିଟି ମାଧ୍ୟମରେ ଲୋକାଲ ମାର୍କେଟରେ ବିକ୍ରି କରିବା। ଜିନିଷ ଭଲ ତିଆରି କଲେ ସାରା ବିଶ୍ୱରେ ମଧ୍ୟ ଆମେ ପ୍ୟାକିଂ କରିବା, ଗ୍ରେଡିଂ କରିବା, ତାର ମୂଲ୍ୟ ନିର୍ଦ୍ଧାରଣ କରିବା, ସବୁଆଡ଼େ ବିକ୍ରି କରିପାରିବା। ଆପଣମାନଙ୍କର ଜିନିଷ ଭଲ ତିଆରି ହେଲେ ମାର୍କେଟରେ ଯଦି ତା ଭଲ ବିକ୍ରି ହେଲା ଆପଣମାନଙ୍କର ରୋଜଗାର ବଢ଼ିବ। ସରକାରଙ୍କ ତରଫରୁ ଆମ ଆଦମୀ ବୀମା ଯୋଜନାରେ ଆମର ସମସ୍ତ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତାହା ସହିତ ଫସଲର ବୀମାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହା ବାଧ୍ୟତାମୂଳକ ମଧ୍ୟ ଅଟେ। ଯଦି କୌଣସି ସମୟରେ କୌଣସି ଚାଷୀର କ୍ଷତି ହେଲା କିମ୍ବା ଆମର ଚାଷର କ୍ଷତି ହେଲା, ତେବେ ସେ ଚାଷୀ ମଧ୍ୟ ତାର ରୋଜଗାରରେ କୌଣସି ପ୍ରକାର କ୍ଷତି ଯେମିତି ନ ଘଟିବ ଏଇ ବୀମା ରାଶି ତାକୁ ଉପଲବ୍ଧ କରାଯିବା ପାଇଁ ଓପିଲିପି ତରଫରୁ ଆମେ ମଧ୍ୟ ପ୍ରୟାସ କରି ରଖୁଛୁ। ତେଣୁ ଆପଣମାନଙ୍କର ରୋଜଗାର ବଢ଼ିବା ସୁନିଶ୍ଚିତ ଅଟେ। ଯୋଜନା ଓ ତଦାରଖ କମିଟିର କାମ କ'ଣ? ଏହି କମିଟି ତିଆରି ହୋଇଥିବା ଜିନିଷର ତାଲିକା ପ୍ରସ୍ତୁତ କରି ମଝିରେ ମଝିରେ ଯାଞ୍ଚ କରିବେ। ଜିନିଷଗୁଡ଼ିକ କିପରି ବଜାରରେ ଭଲ ଦାମରେ ବିକ୍ରି ହୋଇପାରିବ ତାହାର ବ୍ୟବସ୍ଥା କରିବେ। ହିତାଧିକାରୀ କିପରି ନିଜର ମୂଲ୍ୟ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବେ। ସମସ୍ତ ଆୟର ହିସାବ ରଖିବେ ଏବଂ ସଦସ୍ୟମାନଙ୍କୁ ମଧ୍ୟ ଜଣାଇବେ। ବଜାରର ଚାହିଦା ଅନୁସାରେ ଜିନିଷ ତିଆରି କରିବାକୁ ଉପଦେଶ ଦେବେ। ଆଜି ଆପଣମାନେ ସମସ୍ତେ କାର୍ଯ୍ୟନିର୍ବାହୀ କମିଟି, ଉପକାର୍ଯ୍ୟନିର୍ବାହୀ କମିଟି ଦୁଇଟି ବିଷୟରେ ସମୟ ଦେଇ ମନ ଦେଇ ଶୁଣୁଥିଲେ ଏବଂ ସମସ୍ତେ ଭଲ ଭାବରେ ବୁଝିଗଲେ। ତେଣୁ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଓ ଧନ୍ୟବାଦ।
ଆଜିର ବୈଠକରେ ପିଜି କମିଟି ଓ ଉପକମିଟି ବିଷୟରେ ଆପଣ ଯାହା ଆମମାନଙ୍କୁ ବୁଝାଇଲେ ଆମେ ସମସ୍ତେ ଭଲରେ ବୁଝିଗଲୁ ଓ ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର।